Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଓଡ଼ିଆ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ଏସ୍ ଏ ଟୁ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହି ପ୍ରଶ୍ନ ଗୁଡ଼ିକ ନିହାତି ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର ଏବଂ ପିଲାମାନେ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟିଏ ମଧ୍ୟ ଲାଇକ୍ କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1ରୁ। ପ୍ରଶ୍ନ ନମ୍ବର 1ଟି କ'ଣ ଦେଇଛି? କେଉଁ ନମସ୍ୟ କବି କାବ୍ୟ, କବିତା, ନାଟକ ଓ ଉପନ୍ୟାସ ସହିତ 27ଟି ଗଳ୍ପର ଲେଖକ ଅଟନ୍ତି? ଗୋଦାବରୀଶ ମିଶ୍ର, କୃପାସିନ୍ଧୁ, ଗୋପବନ୍ଧୁ ଦାସ, ହରିହର। ତାର ରାଇଟ୍ ଆନ୍ସର୍ଟି ହେଉଛି option A, Godabarish Mishra. Question number ବର୍ତ୍ତମାନ ଦେଖିବା 2। କିଏ ଜୟ ପରାଜୟର ବହୁ ଉର୍ଦ୍ଧ୍ୱରେ? ଅସହାୟ ମଣିଷ, ଗୁରୁ, ଈଶ୍ୱର, ଅନାସକ୍ତ ସନ୍ନ୍ୟାସୀ। ତାର ଆନ୍ସର୍ଟି ହେଉଛି ଅପସନ୍ ଡି, ଅନାସକ୍ତ ସନ୍ନ୍ୟାସୀ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 3। କ୍ୱେଶ୍ଚିନ୍ 3ଟି କ'ଣ ଦେଇଛି? ଅଧ୍ୟୟନରୁ ଅର୍ଜିତ ଜ୍ଞାନ କେଉଁଠାରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ? ଅଭ୍ୟାସରୁ, ଜୀବନର ନିବିଡ଼ ଅନୁଭୂତିରୁ, କାର୍ଯ୍ୟରୁ, ପରିଶ୍ରମରୁ। କ୍ୱେଶ୍ଚିନ୍ 3ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜୀବନର ନିବିଡ଼ ଅନୁଭୂତିରୁ। କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା 4। ବିଭାସିନୀ ଉପନ୍ୟାସର ସ୍ରଷ୍ଟା କିଏ? ବିଭାସିନୀ ଉପନ୍ୟାସର ସ୍ରଷ୍ଟା କିଏ? ରାମଶଙ୍କର ରାୟ, ଦୟାନିଧି ମିଶ୍ର, ବିଶ୍ୱନାଥ କର, ଗୋପୀନାଥ ନନ୍ଦ। ତ କ୍ୱେଶ୍ଚିନ୍ 4ର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ରାମଶଙ୍କର ରାୟ। କ୍ୱେଶ୍ଚିନ୍ 5। କେଉଁ ସାରସ୍ୱତ ସାଧକ ରାମାୟଣ, ମହାଭାରତ, ଉପନିଷଦକୁ ଓଡ଼ିଆରେ ଅନୁବାଦ କରିଛନ୍ତି? ଅପସନ୍ ଗୁଡ଼ିକ ରାଧାନାଥ ରାୟ, ମଧୁସୂଦନ ଦାସ, ଫକୀରମୋହନ ସେନାପତି, ମଧୁସୂଦନ ରାଓ। କ୍ୱେଶ୍ଚିନ୍ 5ର ଆନ୍ସର୍ଟି ହେଉଛି ଅପସନ୍ ବି, ଫକୀରମୋହନ ସେନାପତି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ 6 କ'ଣ ଦେଇଛି? କାହାକୁ ଓଡ଼ିଶାର ସଂସ୍କୃତି କେନ୍ଦ୍ର କୁହାଯାଏ? କଟକକୁ, ପୁରୀକୁ, ଭୁବନେଶ୍ୱରକୁ, ବାଲେଶ୍ୱରକୁ। ତ କ୍ୱେଶ୍ଚିନ୍ 6ର ଆନ୍ସର୍ଟି ହେଉଛି ଅପସନ୍ ସି, ପୁରୀକୁ। କ୍ୱେଶ୍ଚିନ୍ 7। ସାର୍ ଓୟାଦିଆର ବାହାଦୁର କିଏ? କ୍ଷତ୍ରୀ ମହାରାଜା, ଆହ୍ଲାବାଦର ରାଜା, ଗାଜିପୁର ମହାରାଜା, ମହୀଶୂର ମହାରାଜା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମହୀଶୂରର ମହାରାଜା। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ 8ଟି ହେଲା ଯେ ବିଶ୍ୱଧର୍ମ ମହାସଭା କେଉଁଠାରେ ଅନୁଷ୍ଠିତ ହେଉଥିଲା? ଚିକାଗୋରେ, ଜର୍ମାନରେ, ଜାପାନରେ, ଲଣ୍ଡନରେ। ତ ଏଇଟାର ଆନ୍ସର୍ଟି ହେଉଛି ଅପସନ୍ ଏ, ଚିକାଗୋରେ। କ୍ୱେଶ୍ଚିନ୍ 9। କେଉଁଟି ଗଙ୍ଗାଧରଙ୍କର କୃତି ନୁହେଁ? ଅପସନ୍ ଗୁଡ଼ିକ ଦେଲା ପଦ୍ମିନୀ, କୀଚକବଧ, ତପସ୍ୱିନୀ, ଶର୍ମିଷ୍ଠା। ତ 9ର ଆନ୍ସର୍ଟି ହେଉଛି ଅପସନ୍ ଡି, ଶର୍ମିଷ୍ଠା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ 10 କ'ଣ ଦେଇଛି? କ୍ୱେଶ୍ଚିନ୍ 10ଟି ଦେଲା ଯେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କେଉଁଟି ବୋଲି ପଚାରିଲା। ତ ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଯଦୁବଂଶ ଅନ୍ୟାନ୍ୟ ଗଳ୍ପ, ରେବତୀ, ଲକ୍ଷ୍ମୀ। ତ କ୍ୱେଶ୍ଚିନ୍ 10 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ରେବତୀ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କବିତାରେ ସୀତାଙ୍କୁ ମା ଗୋ ବୋଲି କିଏ ସମ୍ବୋଧନ କରିଛନ୍ତି? ତମସା, ବାଲ୍ମୀକି, ଅନୁକମ୍ପା, ଉଷା। ତ 11ର ଆନ୍ସର୍ଟି ହେଉଛି ଅପସନ୍ ଏ, ତମସା। କ୍ୱେଶ୍ଚିନ୍ 12। ତମସା ସୀତାକୁ କୋଳରେ ଧରିବା ପାଇଁ ଚାହିଁ ରହିଛି ବୋଲି କିଏ କହିଛନ୍ତି? ଅପସନ୍ ଗୁଡ଼ିକ ଉଷା, ସୀତା, ଯୋଗେଶ୍ୱରୀ, ଅନୁକମ୍ପା। 12ର ଆନ୍ସର୍ଟି ହେଉଛି ଅପସନ୍ ଡି, ଅନୁକମ୍ପା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଜନନୀକୁ, ବଧୂକୁ, ମାଟିକୁ, ନାରୀକୁ। ତାର ଆନ୍ସର୍ଟି ହେଉଛି ଅପସନ୍ ବି, ମାଟିକୁ ସର୍ବସହଣୀ ବୋଲି କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 14। ନାରୀ କବି ତାଙ୍କ କବିତା ମାଧ୍ୟମରେ ମାନବକୁ କେଉଁ ଆହ୍ୱାନ ଦେଇଛନ୍ତି? ମାଟିକୁ ମା ବୋଲି ଭାବିବାକୁ, ଭାରତ ମାତାର ପୂଜା କରିବାକୁ, ମାଟି ମାଆକୁ ଛାଡ଼ି ନ ଯିବାକୁ, ସପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବାକୁ। କ୍ୱେଶ୍ଚିନ୍ 14ର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବାକୁ ହିଁ ହେବ ତୁମର ସଠିକ୍ ଉତ୍ତର, ଅପସନ୍ ଡି, ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବାକୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଲା? ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କର ନାମ କ'ଣ ବୋଲି ସେ ପଚାରିଲା। କ୍ୱେଶ୍ଚିନ୍ 15ର ଅପସନ୍ ଗୁଡ଼ିକ ଦେଇଛି ସୁଭାଷ ଚନ୍ଦ୍ର ମିତ୍ର, ଶରତଚନ୍ଦ୍ର ଗୁପ୍ତ, ସ୍ୱାମୀ ରାମକୃଷ୍ଣାନନ୍ଦ, ସ୍ୱାମୀ ଶିବାନନ୍ଦ। ତ 15ର ଆନ୍ସର୍ଟି ହେଉଛି ଅପସନ୍ ସି, ଶରତଚନ୍ଦ୍ର ଗୁପ୍ତ ହେଉଛନ୍ତି ତାଙ୍କର ପ୍ରଥମ ଶିଷ୍ୟ। କ୍ୱେଶ୍ଚିନ୍ 16। ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଧାତ୍ରୀ କିଏ ହୋଇଥିଲେ? ବିଶ୍ୱନାଥ ଦତ୍ତ, ସ୍ୱାମୀ ରାମକୃଷ୍ଣାନନ୍ଦ, ଭୁବନେଶ୍ୱରୀ ଦେବୀ, ଶ୍ରୀ ରାମକୃଷ୍ଣ ପରମହଂସ। ତ 16ର ଆନ୍ସର୍ଟି ହେଉଛି ଅପସନ୍ ଡି, ଶ୍ରୀ ରାମକୃଷ୍ଣ ପରମହଂସ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଉଷା ଦେବୀଙ୍କର ନିର୍ଦ୍ଦେଶରେ ଭ୍ରମର କି କାର୍ଯ୍ୟ କରିଛି? ବୀଣାବାଦନ, ସଙ୍ଗୀତ ଗାନ, ସ୍ତବ ପାଠ ଏବଂ ଅନ୍ୟ ଅପସନ୍ ଦେଇଛି ନୃତ୍ୟ ପରିବେଷଣ। ତ କ୍ୱେଶ୍ଚିନ୍ 17ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବୀଣା ବାଦନ କରିଅଛି। କ'ଣ କରିଅଛି ନା ବୀଣା ବାଦନ କରିଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ପ୍ରଶ୍ନ ନମ୍ବର 18 କ'ଣ ଦେଇଛି? ଆସନ ତ୍ୟାଗ କରି ସତୀ ସୀତା କାହା ଚରଣରେ ପ୍ରଣତି ଜ୍ଞାପନ କରିଛନ୍ତି? ଉଷାଙ୍କର, ତମସାର, ଅନୁକମ୍ପାଙ୍କର, ଯୋଗେଶ୍ୱରୀଙ୍କର। ତ କ୍ୱେଶ୍ଚିନ୍ 18ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଅନୁକମ୍ପାଙ୍କର। କ୍ୱେଶ୍ଚିନ୍ 19, ସମ୍ମୁଖରେ ମୋହ ମମତାର ନୀର କ'ଣ ରଚନା କରେ? ଅନ୍ଧାର, କୁହେଳି, ଆଲୋକ, ପ୍ରତିବନ୍ଧକ। କ୍ୱେଶ୍ଚିନ୍ 19ର ଆନ୍ସର୍ଟି ହେଉଛି ଅପସନ୍ ସି। ବର୍ତ୍ତମାନ ଦେଖିବା 20। 20 କ'ଣ କହିଲା? କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଓଡ଼ିଶାକୁ, କଳିଙ୍ଗକୁ, ଉତ୍କଳକୁ, ଭାରତକୁ। ତ ଏହାର ଆନ୍ସର୍ଟି ହେଉଛି ଅପସନ୍ ଡି, ଭାରତକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି। 21, ପୋଖରୀର କାଦୁଅ ଗୁଡ଼ା ଶୁଖିଯାଇ କେତେ କୁଣିଆ ହୋଇ ଫାଟିଯାଇଛି? 3 କୁଣିଆ, 6 କୁଣିଆ, 4 କୁଣିଆ, 10 କୁଣିଆ। ଏଇଭଳି ଭାବେ 4ଟି ଅପସନ୍ ଦେଇছে ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି 6 କୁଣିଆ ହୋଇ ଫାଟିଯାଇଛି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। କ୍ୱେଶ୍ଚିନ୍ ନମ୍ବର 22 କ'ଣ ଦେଇଛି? ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି? କାହିଁକି? ଏହା କାହାଙ୍କର ଉକ୍ତି ବୋଲି ସେ କହିଛି? ଅପସନ୍ ଗୁଡ଼ିକ ଦେଲା ନରସିଂହ ଦେବ, ଶିବେଇ ସନ୍ତରା, ବିଶୁ ମହାରଣା, ଧରମା। ତ 22ର ରାଇଟ୍ ଆନ୍ସର୍ଟି ହେଉଛି option B, Bishu Maharana. Question 23, କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗି ନାହିଁ, କେବଳ ଦେଇ ଚାଲିଛି? ତାଙ୍କ ପୁଅ, ସ୍ତ୍ରୀ, ଝିଅ, ବୋଉ। ତ 23ର ଆନ୍ସର୍ଟି ହେଉଛି ଅପସନ୍ ଡି, ତାଙ୍କ ବୋଉ। କ୍ୱେଶ୍ଚିନ୍ 24 ଦେଖିବା। 24, ମନ୍ଦିରର ପୂଜକ କିଏ ଥିଲେ? ଅପସନ୍ ଗୁଡ଼ିକ ବନ୍ଧୁ ଷଡ଼ଙ୍ଗୀ, ଗୋପୀ ମିଶ୍ର, ମଧୁ ତିଆଡ଼ି, ମଧୁ ମହାପାତ୍ର। ତ 24 ଆନ୍ସର୍ଟି ହେଉଛି ଅପସନ୍ ବି, ମଧୁ ତିଆଡ଼ି। 25 ହେଲା ଅଶ୍ୱତ୍ଥ ଗଛର ଗଣ୍ଡି ଉପରେ ନାଲି ସିନ୍ଦୁର ତଳକୁ କାହାର ଧାର ଲମ୍ବିଥିଲା? ଘିଅ ଧାର, ନାଲି ପିମ୍ପୁଡ଼ି ଧାର, କଳା ପିମ୍ପୁଡ଼ିର ଧାର, ଉଇମାନଙ୍କର ଧାର। 25ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ନାଲି ପିମ୍ପୁଡ଼ିର ଧାର। 26 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 26 ହେଲା ଦେଉଳର ମୁଣ୍ଡି ମାରି ନ ପାରିଲେ, ଦେଉଳର ମୁଣ୍ଡି ମାରି ନ ପାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବା ଖବର ଧରମା ଘରେ କିଏ ଦେଇଥିଲା? ରାଜଦୂତ, ଆଗନ୍ତୁକ, ଜଣେ ଗ୍ରାମବାସୀ, ଭିକ୍ଷୁକ। ତ 26ର ଆନ୍ସର୍ଟି ହେଉଛି ଅପସନ୍ ସି, ଆଗନ୍ତୁକ। କ୍ୱେଶ୍ଚିନ୍ 27, ସୂର୍ଯ୍ୟୋଦୟରେ ନରସିଂହ ଦେବ ସୂର୍ଯ୍ୟଙ୍କୁ ନମସ୍କାର କରୁଥିବା ବେଳେ ତାଙ୍କ ପାଖରେ କିଏ ଛିଡ଼ା ହୋଇଥିଲା? ଛାୟା ମହାଦେବୀ, ଶିବେଇ ସନ୍ତରା, ସୈନିକ, ମହାମନ୍ତ୍ରୀ। ତ 27ର ଆନ୍ସର୍ଟି ହେଉଛି ଅପସନ୍ ସି, ଶିବେଇ ସନ୍ତରା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ 28 କ'ଣ ଦେଇଛି? ଟିକି ଛୁଆ ହୋଇ ମଧ୍ୟ କିଏ ବୀରପୁଣିଆ ଦେଖାଇଥିଲା? ଅପସନ୍ ଗୁଡ଼ିକ ଧ୍ରୁବ, ଧର୍ମା, ପ୍ରହ୍ଲାଦ, ଅଭିମନ୍ୟୁ। ତ 28ର ଆନ୍ସର୍ଟି ହେଉଛି option D, Abhimanyu. Question number 29 ବର୍ତ୍ତମାନ ଦେଖିବା କିଏ ସୂର୍ଯ୍ୟ ପୂଜା କରି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲା? ମନ୍ମଥ, ଶାମ୍ବ, ବସନ୍ତ, ପ୍ରଦ୍ୟୁମ୍ନ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶାମ୍ବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। ନରସିଂହ ଦେବଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ବା ନିର୍ମାଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ କରିଥିଲେ? ନରସିଂହ ଦେବ ମନ୍ଦିର ନିର୍ମାଣ ଦାୟିତ୍ୱଟି କାହା ଉପରେ ନ୍ୟସ୍ତ କରିଥିଲେ ବୋଲି ସେ ପଚାରିଛି? ବିଶୁ ମହାରଣା, ଶିବେଇ ସାନ୍ତରା, ଧର୍ମା, ସେନାପତି। ତ 30ର ଆନ୍ସର୍ଟି ହେଉଛି ଶିବେଇ ସାନ୍ତରାଙ୍କ ଦାୟିତ୍ୱରେ ଥିଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। ଚୋଖି ଛନ୍ଦର ଚତୁର୍ଥ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ଷଷ୍ଠ, ଦଶମ, ଶେଷ, ଷଷ୍ଠ, ନବମ, ଶେଷ, ଷଷ୍ଠ, ଅଷ୍ଟମ, ଶେଷ ଏବଂ ଅପସନ୍ ଡି ହେଲା ଷଷ୍ଠ, ସପ୍ତମ ଓ ଶେଷ। ତ 31ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଷଷ୍ଠ, ଅଷ୍ଟମ ଓ ଶେଷ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 32। କ୍ୱେଶ୍ଚିନ୍ ନମ୍ବର 32 ହେଲା ସାଧାରଣତଃ କାହାକୁ ଉପମାନ ଭାବେ ଗ୍ରହଣ କରାଯାଏ? ସମାନ ଗୁଣ ବିଶିଷ୍ଟ ବସ୍ତୁକୁ, କମ୍ ଗୁଣ ବିଶିଷ୍ଟ ବସ୍ତୁକୁ, ଗୁଣ ନଥିବା ବସ୍ତୁକୁ, ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ। ତ 32ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଧିକ ଗୁଣ ଥିବା ବସ୍ତୁକୁ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 33। କ୍ୱେଶ୍ଚିନ୍ 33 କ'ଣ ଦେଇଛି? ପ୍ରଶ୍ନ ନମ୍ବର 33 ଦେଲା ଯେ ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ, ପଦ, ଛନ୍ଦ, ପାଦ। 33ର ଆନ୍ସର୍ଟି ହେଉଛି ଅପସନ୍ ବି, ଛନ୍ଦ କୁହାଯାଏ। କ୍ୱେଶ୍ଚିନ୍ 34, ରାମକେରି ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ଥାଏ? 9, 20, ଅସମାନ, 16। 34ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 16। କ୍ୱେଶ୍ଚିନ୍ 35 ହେଲା କର୍ମକର୍ଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ବଙ୍ଗଳାଶ୍ରୀ, ରାମକେରି, ଗୁଚରୀ, ନଟବଣୀ ଏହି ଚାରୋଟି ମଧ୍ୟରୁ କେଉଁ ଛନ୍ଦରେ ଏହି ପଦଟି ରଚିତ ହୋଇଛି ବୋଲି ସେ ପଚାରୁଛି? ତାର ଆନ୍ସର୍ଟି ହେଉଛି ଗୁଚରୀ ଛନ୍ଦ। କ୍ୱେଶ୍ଚିନ୍ 36, ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାହାକୁ କି ପ୍ରକାର ଅଳଙ୍କାର କୁହାଯାଏ? ଶବ୍ଦାଳଙ୍କାର, ଯମକାଳଙ୍କାର, ଅର୍ଥାଳଙ୍କାର, ଉପମାଳଙ୍କାର। 36ର ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ ନମ୍ବର 36ର ଅପସନ୍ ବି ହେଉଛି ଆନ୍ସର୍, ଅର୍ଥାଳଙ୍କାର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37 ଦେଖିବା। ଯାହା ସହିତ ତୁଳନା କରାଯାଏ ତାହା ଡେସ୍ ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଦେଇଛି ଉପମାନ, ସାଧାରଣ ଧର୍ମ, ଉପମେୟ, ଉପମା ବାଚକ ପଦ। ତ 37ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଉପମାନ। କ୍ୱେଶ୍ଚିନ୍ 38, ବରଜୀବ ରସେ ଦେଇ ମାନସ, ବରଜୀ ବରସେ ଅମଧ୍ୟେ ଅମେଧ୍ୟ ଗ୍ରାସ। ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ବୋଲି ପଚାରିଛି ବା ପ୍ରଯୁକ୍ତ ବୋଲି ସେ କହିଛି? ଉପମା, ଶ୍ଲେଷ, ଯମକ, ଅନୁପ୍ରାସ। ତ 38ର ଆନ୍ସର୍ଟି ହେଉଛି ଅପସନ୍ ବି, ଯମକ। କ୍ୱେଶ୍ଚିନ୍ ନମ୍ବର 39 ଦେଖିବା। କ୍ୱେଶ୍ଚିନ୍ 39ଟି ଦେଲା ଯେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବ୍ୟୁତ୍ପନ୍ନ ଶବ୍ଦ, ରୂଢ଼ି, ଯୋଗରୂଢ଼, ଯୌଗିକ। ତ 39ର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ରୂଢ଼ି। ବର୍ତ୍ତମାନ ଦେଖିବା 40, କାନରେ ହାତ ଦେବା ରୂଢ଼ିଟିର ଅର୍ଥ ଲେଖ। କାନରେ ହାତ ମାରିବା, କାନ ମୋଡ଼ିବା, କାନ ଧରିବା, ଆଶ୍ଚର୍ଯ୍ୟ ହେବା। 40ର ଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଆଶ୍ଚର୍ଯ୍ୟ ହେବା। କ୍ୱେଶ୍ଚିନ୍ ନମ୍ବର 41, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଢୋଲ ଭିତରେ ମୂଷା, ଡେଙ୍ଗା ଉପରେ ଠେଙ୍ଗା, ତେଲିଆ ମୁଣ୍ଡରେ ତେଲ, ଦେହ ଲଗା। ତ 41ର ଆନ୍ସର୍ଟି ହେଉଛି ଅପସନ୍ ଏ, ଢୋଲ ଭିତରେ ମୂଷା। ଟଙ୍କା କେଇଟା ଲୋଭରେ ସେ ଡେସ୍, ଉପଯୁକ୍ତ ରୂଢ଼ି ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲି କହିଲା। ଅପସନ୍ ଗୁଡ଼ିକ ବର୍ତ୍ତମାନ ଦେଖିବା। ଅପସନ୍ ଗୁଡ଼ିକ ହେଲା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି, କୁକୁର ପରି ଧାଉଁଛି, ଜୋକ ପରି ଲାଗିଛି, ଢିଙ୍କି ପରି ପଡ଼ି ରହିଛି। 42ର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, କୁକୁର ପରି ଧାଉଁଛି। କ୍ୱେଶ୍ଚିନ୍ 43, ଉଭୟ କ୍ଷଣସ୍ଥାୟୀ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ବୋଲି ସେ ପଚାରିଲା। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ପୋଥିଗତ ବିଦ୍ୟା, ପରହସ୍ତ ଧନ। ଏବଂ ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ପେଟ ପୋଷ ନାହିଁ ଦୋଷ। ତ 43ର ଆନ୍ସର୍ଟି ହେଉଛି ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 44, ଧରାକୁ ସରା ମଣିବା, ଧରାକୁ ସରା ମଣିବା ଲୋକବାଣୀଟିର ଅର୍ଥ ଲେଖ। ବୃଥା ଚେଷ୍ଟା କରିବା, ଧରାରେ ସରା ରଖିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା, ପୃଥିବୀକୁ ସରା ବୋଲି କହିବା। ତ 44ର ଆନ୍ସର୍ଟି ହେଉଛି ଅପସନ୍ ଡି, ଅତି ଗର୍ବଭାବ ପ୍ରଦର୍ଶନ କରିବା। 45, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପାଦ, ଛାନ୍ଦ, ଛନ୍ଦ, ଯତି। 45ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପାଦ। ବର୍ତ୍ତମାନ ଦେଖିବା 46, 46 ହେଲା କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ନଟବାଣୀ, ଦାଣ୍ଡିବୃତ, ରାମଗିରି, ଗୁଜ୍ଜରୀ। 46ର ଆନ୍ସର୍ଟି ହେଉଛି ଅପସନ୍ ସି, ଦାଣ୍ଡିବୃତ। ଏହି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ହୋଇନଥାଏ। କ୍ୱେଶ୍ଚିନ୍ 47, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ ଏଠାରେ କେଉଁ ଛନ୍ଦରେ ରଚିତ ହେଇଛି ବୋଲି ସେ ପଚାରିଛି? ନଟବାଣୀ, ରାମକେରି, ବିଭାସ କେଦାର, ଭାଗବତ ବାଣୀ। 47ର ଆନ୍ସର୍ଟି ହେଲା ଅପସନ୍ ଡି, ଭାଗବତ ବାଣୀ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 48 ଦେଖିବା। କ୍ୱେଶ୍ଚିନ୍ 48 ଦେଲା ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଉପମା, ଅନୁପ୍ରାସ, ଯମକ, ଶ୍ଳେଷ। 48ର ଆନ୍ସର୍ଟି ହେଉଛି ଅପସନ୍ ସି, ଅନୁପ୍ରାସ। 49, ନିମ୍ନ ପ୍ରଦତ୍ତ ମଧ୍ୟରୁ ଉପମାବାଚକ ଶବ୍ଦଟି ଚିହ୍ନ ବା ପଦଟି ଚିହ୍ନ ବୋଲି କହିଲା। ଅବା, କିବା, ଯଥା, ସତେ। 49ର ଆନ୍ସର୍ଟି ହେଉଛି ଅପସନ୍ ବି, ଯଥା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ 50 ଦେଲା କ'ଣ? ଯେଉଁ ଅଳଙ୍କାରରେ କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 50 ଦେଖିବା। କ୍ୱେଶ୍ଚିନ୍ 50ଟି ଦେଇଛି କେଉଁ ଅଳଙ୍କାରରେ ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ? ରୂପକ, ଯମକ, ଉତ୍ପ୍ରେକ୍ଷା, ଉପମା। ତ କ୍ୱେଶ୍ଚିନ୍ 50ର ରାଇଟ୍ ଆନ୍ସର୍ଟି ହେଉଛି ଉପମା ଅଳଙ୍କାରରେ ଉପମାନ ଉପମେୟ ଉଭୟଙ୍କର ବା ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ତ ଏହିଭଳି ଭାବେ ଆମେ 50ଟି ପ୍ରଶ୍ନର ଉତ୍ତର ସମ୍ବନ୍ଧରେ ଆମେ ଡିସ୍କସନ୍ କଲେ। ଏହି ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କରିବ। ଏହା ସହିତ ପିଲାମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର ଏବଂ ଗୋଟିଏ ଲାଇକ୍ ମଧ୍ୟ ଏହି ଭିଡ଼ିଓଟିକୁ କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।